ढो सेटा तो झियोटा मुदा पोटा हको से जिंस छया तू देखिया को हो कोंडा
ଆପଣଙ୍କର 256 ମେମୋରିକୁ ମାନିବାକୁ ପଡ଼ିବ। ଦେଖୁ ଦେଖୁ ସେଣ୍ଟରକୁ ସେଣ୍ଟର ଜାଣିଛନ୍ତି ଆଚ୍ଛା ରୋଗ ନା ତମ ଭଉଣୀର କୁଆଡ଼େ ଇନଫେକ୍ସନ କରେ ଖାଲି ଗଲଗଲ ସଳସଳ କଲକଲ ମଲମଲ ଥରଥର ହଉଛି ସାରା କୁଣ୍ଡେଇକିରି ମୋ ଭଉଣୀ ଗଲଗଲ ସଳସଳ ଭଲ କରୁଛି ଗଲଗଲ ସଳସଳଟା ମୁଁ ଏବେ ଛଳଉଛି ସଳକା ମୋର ମୁଣ୍ଡଟା ଟେନସନ ଅଛି ଛଳା କେତେ ମୁଁ ଛାଡ଼ିବି ରୋଗ ଭଲ କରୁଛୁ କୁଣ୍ଡେଇକିରି ଦୂଷିତ ରକ୍ତ ଟାଣୁଛୁ ଚୁଚୁମିକିରି ମୁଁ ଘରେ ଥର ତ ବେଶ କାମ କରୁଛୁ ତୁ ଏତେ ମୁଁ ଛାଡ଼ିବିନି ଆଜି ତ ତଣ୍ଟିଆ ପର୍ଯ୍ୟନ୍ତ ସୀମିତ ତା ଭିତରେ
କେବେ ଦି ଜଣ କରିବାକୁ କହୁଛ ସବୁ କାମ ତ ସାରିଯାଇଛ